ଅଗଷ୍ଟ 1ରୁ ନୂଆ ନିୟମ। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ବାରମ୍ବାର ଚେକ୍ କରିପାରିବେନି ବାଲାନ୍ସ। ପ୍ରତି ମାସ ଆରମ୍ଭରୁ କେତେକ ନିୟମରେ ପରିବର୍ତ୍ତନ ହୋଇଥାଏ। ଏହି କ୍ରମରେ ଅଗଷ୍ଟ 1ରୁ ବି କେତେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ତାହା ନହେଲେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ବି ପଡ଼ିପାରେ। ଏଣୁ ଆଜି ଆମେ ଆପଣଙ୍କୁ ବଦଳିବାକୁ ଥିବା ଏହିସବୁ ନିୟମ ବିଷୟରେ କହିବାକୁ ଯାଉଛୁ। ଏଥର ବିଶେଷ କରି ୟୁପିଆଇ ନିୟମରେ କେତେକ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ ୟୁଜର୍ସ, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। 2014ରେ ମୋଦି ସରକାର ଆସିବା ପରେ ଗତ 2016ରେ ୟୁପିଆଇର ଶୁଭାରମ୍ଭ ହୋଇଥିଲା। ଏହା ଆଜିର ଡିଜିଟାଲ ଯୁଗ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି। ଏବେ ସୁଦ୍ଧା ୟୁପିଆଇକୁ ନେଇ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ୟୁପିଆଇର ବ୍ୟବହାର ବୃଦ୍ଧି ପାଇଛି। ଏଣୁ ଏବେ ଏଥିରେ ପୁଣି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନପିସିଆଇ। ବାଲାନ୍ସ ଚେକ୍ ଚାର୍ଜ ଲାଗିବ। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଭଳି ନିୟମ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ଚେକ୍ କରିପାରିବେ। ଅଟୋ ପେମେଣ୍ଟ ନିୟମ ବଦଳିବ। ୟୁପିଆଇ ସହିତ ଜଡ଼ିତ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ। ସବସ୍କ୍ରିପସନ୍ ଆଧାରିତ ଅଟୋ ଡେବିଟ୍ କେବଳ ନନ୍ ପିକ୍ ଟାଇମ୍ରେ ପ୍ରୋସେସ୍ କରାଯିବ। ଅର୍ଥାତ୍ ସକାଳ 10ଟା ପୂର୍ବରୁ କିମ୍ବା ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ୟୁପିଆଇରେ ଅଟୋ ଡେବିଟ୍ ହେବ। ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନି ଥର ହିଁ ଚେକ୍ କରିପାରିବେ ୟୁଜର୍ସ। ଅତି କମ୍ରେ 90 ସେକେଣ୍ଡ ଅନ୍ତରାଳରେ ଅଟକି ରହିଥିବା ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। ୟୁପିଆଇ ଭାରତର ଏନପିସିଆଇ ଅଧୀନରେ କାର୍ଯ୍ୟ କରୁଛି। ଏନପିସିଆଇ ହେଉଛି ଭାରତର ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକୁ ଆରବିଆଇ ଓ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦ୍ୱାରା 2008 ମସିହାରେ ସ୍ଥାପନ କରାଯାଇଥିଲା। ଏଲପିଜି ଦରରେ ପରିବର୍ତ୍ତନ। ପ୍ରତି ମାସ 1ରୁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲପିଜି ଦର ନିର୍ଦ୍ଧାରଣ କରିଥାନ୍ତି। ଏହା ଉଭୟ ଘରୋଇ ଓ କମର୍ସିଆଲ ସିଲିଣ୍ଡର ପାଇଁ ଲାଗୁ ହୋଇଥାଏ। ଏଣୁ ଅଗଷ୍ଟ 1 ତାରିଖରୁ ବି ଏଲପିଜି ଦରରେ ବଡ଼ ପରିବର୍ତ୍ତନ ହୋଇପାରେ।